ସକାଳେ ଇଏ ମା ଜଣଙ୍କ ଆମର ମନ୍ଦିର ଦର୍ଶନ କରିବାକୁ ଗଲା ବେଳେ ଘଣ୍ଟି ଦ୍ୱାର ପାଖରେ ପେଲାପେଲିରେ ମାଙ୍କ ଉପରେ ଗଳି ପଇଲେ, ଯାହାଫଳରେ ଚିପାଚିପି ମାଙ୍କୁ ଗୋଡ଼ଟି ବି ମୋଡ଼ି ହେଇଯାଇଛି। ଅନେକ ହବିଶାଳି ଆଜ୍ଞା ଅନେକ ହବିଶାଳି ଆହତ ହେଇଛନ୍ତି। କେତେ ତଥାପି ଆପଣ ତଥାପି ଯାହା ହେଲେ 30-40 ପାଖାପାଖି ହେବେ। ଆଚ୍ଛା, ମାନେ ଜାମ ହେଇଗଲା, ମଙ୍ଗଳ ଆଳତି ସରିଲା, ଯେମିତି ସବୁ ଲୋକ ଗଲେ ଯାଇ ସାରିବା ପରେ ଆମେ ତ ସବୁ ଠିଆ ହେଇଛୁ, ଏକନେ ସବୁ ତ ପେଲି ଆଣିଲେ ସିଆଡୁ ଲୋକ ଯେ ପଡ଼ିଗଲେ, ଏକନେ ଯେ ଉଠେ ଉଠିପାରିଲିନି, 10-20 ହବ ପୋଲିସ ମଧ୍ୟ ଉଠେଇଲେ ଯେ ଉଠିପାରିଲିନି, ଏତିକି ଲୋକ ପଡ଼ିଲେ, ସବୁ ପରା ଲୋକ ପଡ଼ିଗଲେ ଉପରେ ଏକନେ 50 ହେବ। ଆମେ ତ 2 ଜଣ ଆମ ଧରୁ, ସେ 4-5 ଜଣ କେତେ ହେଇଛନ୍ତି, ଆମେ 2 ଜଣ ଆମ ଧରୁ ମଧ୍ୟ ଆମ୍ବୁଲାନ୍ସରେ ଆଣିଲେ ତାଙ୍କୁ ଟେକିକି ଆଣିକି ଇଆଡ଼ୁ ଆଣିଛନ୍ତି ଆଉ।